ସବୁ କ୍ୱେଶ୍ଚନ୍ କେ ପତେ ଦଉଥିଲେ ଗୋଟେ ପିଲା କେ ଆଉ ଚିଟିଂ କରୁଥିଲେ ଆଉ ଜାନାଡା କହୁଥିଲେ ପିତ୍ରା କଣ ତୋର ଖାତା ଫାଡ଼ି ଦେବି ବୋଲି କିଏ ବୋଇଲା ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଆଜି ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକସ୍ଥିତ ହେମଗିରି ହାଇସ୍କୁଲଠାରେ ଆଦର୍ଶ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ପରୀକ୍ଷା କେନ୍ଦ୍ରରେ କିଛି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ପ୍ରଶ୍ନର ଉତ୍ତର କରିଦେଉଥିବା ବେଳେ ଏହାକୁ ଦେଖି ଅନେକ ଛାତ୍ରଛାତ୍ରୀମାନେ ବିରୋଧ କରିଥିଲେ। ହେଲେ ବିରୋଧ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ଧମକ ଦେବା ସହ ପରୀକ୍ଷା ଖାତା ଚିରିଦେବାର ଧମକ ଦେଇଥିବା ଅଭିଯୋଗ ହୋଇଛି। आटे आटे को आटे को से माने आ सब क्वेश्चन के बोलते दउथिले गुटे पिला के आउ चीटिंग करथिले आउ जानाडा कहथिले पिटरा कर तोर खाता फाड़ देबे बोली के बोला आदे उठाई दउथिले ତେଣୁ ଏହି ଘଟଣା ସମ୍ପର୍କରେ ଛାତ୍ରଛାତ୍ରୀମାନେ ତାଙ୍କ ପରିବାର ବର୍ଗଙ୍କୁ କହିବା ପରେ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ପୁଲିସ ଆସି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିବା ବେଳେ ଲୋକମାନେ କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଏହାର ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି। ଛୁଆମାନଙ୍କୁ ଶୃଙ୍ଖଳିତ ହିସାବରେ ପରୀକ୍ଷା ହେବାର କଥା ତାଙ୍କୁ ପୂର୍ବରୁ କୁହାଯାଇଥିଲା ଯେ ଗତ ବର୍ଷ ବି ଏନ୍ତା ଅବ୍ୟବସ୍ଥିତ ଆପଣ କରିଥିଲେ ବିଶୃଙ୍ଖଳିତ ତେଣୁକରି ଆପଣମାନଙ୍କୁ ଦୟା କରିକି ଆମେ ରିକ୍ୱେଷ୍ଟ କରୁଛୁ ଆଜ୍ଞା ପରୀକ୍ଷାଟା ସୁଚାରୁ ରୂପରେ ଆପଣ ସମ୍ପାଦନ କରିବେ ବୋଲେ ସେମାନେ ଆମକୁ ଆସୁରାନ୍ସ ଦେଲେ ଯେ ନାଇଁ ନାଇଁ ଗତ ବର୍ଷ ଥର ମିତା ନିହେ ଛୁଆମାନେ ବଢ଼ିଆରେ ପରୀକ୍ଷା ଦେବେ ଠିକ୍ରେ କହିଲେ ଆଉ ପରୀକ୍ଷା ହେଲୁ ବାହାର ବାରକେ ଶୁଣବାରକେ ପଡ଼ୁଛି ଆଜ୍ଞା ଛୁଆମାନଙ୍କୁ ମାନେ ବିଶୃଙ୍ଖଳିତ କରିଛନ୍ କପି ଦେଖାଇଛନ୍ ବତେଇଛନ୍ ମାଟର ମାନେ ପ୍ରିୟା ବିଜୁ ତୋଷଣ କରିଛନ୍ ଆଜ୍ଞା ଯେନ୍ଟା ହେବା ସମସ୍ତଙ୍କର ପବ୍ଲିକର ସାମ୍ନାରେ ଆପଣ ଯେନ୍ଟା ସମାଧାନ କରିବେ ଆଉ ସେ ଯେନ୍ ଯେନ୍ ମାଷ୍ଟରଟା ଯାଇକି ବତେଇଛି ଆଜ୍ଞା ଯେନ୍ ମାଷ୍ଟରମାନେ ଏତେ ଲିପ୍ତ ଅଛନ୍ ସେମାନଙ୍କୁ ତୁରନ୍ତ ଆଜ୍ଞା ମାନେ ସସ୍ପେଣ୍ଡ କରାଲି ଯେଉଁ ତାହାକେ ଚାକିରିରୁ ଟିକେଟ୍ ଯେନ୍ଟାକି ବରଖାସ୍ତ କରାଯାଉ ଜୀବନ ଭର ଆଉ ସେ ଯେନ୍ତା ଚାକିରି ନେଇ ପାରୁ ଯଦ୍ୱାରାକି ସେ ଆଉ ଏ ଭୁଲଟା କରିନି ପାର୍ବା। ଆଜ୍ଞା ଗୋଟେ ଗୋଟେ ମାଷ୍ଟର ତ ମୋଟା ହେଇଥିଲା ହେ ସବକେ ନୟନପୁର ପିଲାକୁ ବତାଉଥିଲା ତ ବିହାରେ ତମେ ହେମଗିରି କାଁ କରି ଆସିଥିଲ ତମେ ଯେନ୍ ସ୍କୁଲରେ ପଢ଼ୁଥିଲ ସେ ସ୍କୁଲରେ କାଣା କପି ଫପି ମାଷ୍ଟର ମାନେ ବତାବୁତି କରୁଥିଲେ ବେ କାହାକେ ବତାଉଥିଲେ ଇଂଲିଶ ମିଡିୟମର ସବୁ ଛୁଆକେ ବତାଉଥିଲେ ଆମର ଯେନ୍ ଇଏ ଥିବ ଆଚ୍ଛା ଆଚ୍ଛା ରୁମର ସେ ମାଷ୍ଟର କେ ଚିହ୍ନିଛ ନି ନି ଚିହ୍ନି ଲେକିନ ଦେଖିଛ କେନ୍ତା ଦିଶୁଥିଲେ ତାପନେ ଏନ୍ତା ଟିକେ ଟେରା ଟାଇପର ଟିକେ ଦିଶୁଥିଲେ ଦେଖଲେ ଜାଣି ପାରବ ତ ତାହେଲେ ଜାଣି ପାରବ ସବୁ ଛୁଆ ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ କୋଣାର୍କ ଲାଇଭ।